ଏତେ ସାହସ ପୁଣି ମୋ ଭଉଣୀ ଭେନିଟିରୁ 5 ଟଙ୍କା ଚୋରି କରିଛୁ ମରିଦେବି ବେ ମରିଦେବି তুমি মনে মতে মারনি রে ମୁଁ ମରିଯିବି ଆରେ କାଲି ପରା ବୋଉର ଜନ୍ମଦିନ ଆଉ ସେଥିପାଇଁ ମୁଁ 500 ଟଙ୍କା ନେଇଥିଲି ସେଇ 500 ଟଙ୍କାରେ ମିଠା ଆଣିବି ବୋଲି ଆରେ ବାଃ ବୋଉର ଜନ୍ମଦିନ ପାଳନ କରିବାକୁ ଯାଇ ତୁ ତ ବୋଉର ଛୁଟ ସଦା ହେବାକୁ ଚାହୁଁଛୁ ନା ଆଉ ସେଥିପାଇଁ ମୋ ଭେରିଠୁ 500 ଟଙ୍କା ଚୋରି କରିଛୁ ଭାଇ এইটাকে পিঠে পিঠে বিছাই দিও টঙ্কাটা চুরি করে কেতে ভয়ঙ্কর হইপারে নাই বললে নাই এইটাকে মারি দেলে এই ঘর সমস্যাটা উপজিব হেরো তু পুরা কৌতুর তোর জুতা পুলিশ দরকার তবে ঠিক হইছে ভাই এইটি তোর জুতা পুলিশ করিব আরে অহংকার ମୋ ପାଖରେ ତ ଜୋତା ପୋଲିସ ନାହିଁ ମୁଁ ତମମାନଙ୍କୁ ଜୋତା ପୋଲିସ କରିବି କେଉଁଥିରେ ଓ ଜୀବରେ ଚାଟି ଚାଟି ଆମ ଦୁଇ ଜଣଙ୍କ ଜୋତା ସଫା କରି ତୋଟା କଣ ମଣିଷ ପାଲଟି ଗଲୁ ଆରେ ସବୁ ପରେ ମୁଁ ପରା ଗୋଟେ ମଣିଷ ଆଉ ମଣିଷଟେ ହେଇ ତ ଜୋତାଟାକୁ ପାଦରେ କେମିତି ଚାଟି ଚାଟି କେମିତି ସଫା କରିବି ମୋ ନା ବନ୍ୟା ବନ୍ୟା ଗୋଟେ ପ୍ରତିକୂଳର ସୁଅ ଆଉ ତା ସାମ୍ନାକୁ କିଏ ଆସିବ ସେ ସ୍ମାସ୍ କରିଦେବ ସ୍ମାସ୍ ଆଉ ତୁମେ ଶୁଣିଲ ମୋ ହାତରେ ତୁ ମରିବୁ ତୁ मारी दियो मते मारी दियो तुम्हें माने पोसा कुकुरर कहानीटा शुणिथिब बिचरा पोसा कुकुर जे बंदा होइतिबा जगह व्यतीत तार निजर बोली आउ किछि नथाए आउ केने खाइबा पाई इच्छा हेले पेटले भोक दिले मध्य से मालिक मुह को विकोଳରେ ଚାହିଁ ରହେ ଆଉ ଯଦି କେବେ ବିକଳରେ ଚିତ୍କାର କରେ ସେ ମାଲିକର ଚାବୁକ ପାହାରରେ ତା ଦେହ ସାରା ରକ୍ତାକ୍ତ ହେଇଯାଏ ଅହଙ୍କାର ମୋର ବି ଏ ଘରେ ଠିକ ସେମିତି ପରିସ୍ଥିତିରେ ତୁମମାନଙ୍କ ହାତରୁ ମାଡ଼ ଖାଇ ତୁମମାନଙ୍କ ଆଦେଶ ପାଳନ କରିବି আরে পুলিশ কখনো নাই ওই তোতে এতে ভালো পাউছিবা বুড়া বাপাটাকো মারি দেব বে নাই রে অহংকার নাই এতে বড় অনর্থটা করে না আরে পাপ হব মহা পাপ হব আরে পিতা ধর্ম পিতা স্বর্গ পিতা হি পরম তপ পিতরি প্রীতিমা পণ্যে প্রিয়ন্তি সর্বদেবতা তাছাড়া ମୁଁ ଚାହେଁନି ମୋ ପାଇଁ ମୋ ବାପାଙ୍କର କିଛି କ୍ଷତି ହେଇଯାଉ ବୋଲି ମୁଁ ତ ହତଭାଗାଟାଟିଏ ରେ
ଦୁଃଖ ଖୋଜିଲେ ମିଳିବ ଏଠି ଖାଲି ମେଞ୍ଚା ମେଞ୍ଚା ଦୁଃଖ ଆଉ ମୋ ପାଇଁ ସୁଖ ପରଦେଶୀ ଦୁଃଖ ପଡ଼ୋଶୀ ଯଦି ଆଗକୁ କେବେ ଏଇ ନିୟମଟା ପକେଇଥିବୁ ତ ନିୟମଟା ମୁଁ ଜମା ରଖିବିନି ଲୋ ବୋଉ ଜମା ରଖିବିନି Kanha
ଠିକ କଲୁ ମୋତେ ପଶୁରାମ ହେବା ପାଇଁ ବାଧ୍ୟ କଲୁ ପରିସ୍ଥିତିରେ ଭୟଙ୍କର ହବ ମୋ ନାଁ ବନ୍ୟା ବନ୍ୟାରେ ପ୍ରତିକୂଳର ସୁଅ ଆଉ ତା ସାମ୍ନାକୁ ଯିଏ ଆସିବ ସେ ତାକୁ ସ୍ମାସ କରିଦେବ ସ୍ମାସ ଏ କଥାଟା ମୋର ସବୁଦିନ ପାଇଁ ମନେ ରହିଲା କାହିଁକି ଲୋ ବୋଉ କାହିଁକି ମୋ ପାଇଁ ତୁ ଏତେ ବଡ ବିପଦଟାକୁ ନିଜ ମୁଣ୍ଡକୁ ନେଇଗଲୁ ସେମାନେ ତୁ ଭଲ ଲୋକ ନୁହନ୍ତି ଲୋ ବୋଉ ତାପରେ ମୁଁ ପରା ତ ସାବତ ପୁଅ ମୁଁ ପରା ମା ସାବତ ନା କଣ ମୁଁ ଜାଣିନି ରେ କାହ୍ନା ପର କିଏ ମୁଁ ଜାଣିନି ମା କେବଳ ସୃଷ୍ଟି ଧରିତ୍ରୀ ମା ଆଗରେ ଯଦି କୋଉ ପିଲାଙ୍କର ଅମଙ୍ଗଳ କିଏ ଯଦି ଚିନ୍ତା କରେ ତାହେଲେ ସେ ନାରୀରୁ ରାକ୍ଷସୀ ପଲଟି ଯାଏ ବୋଉ ଗୋଟେ କଥା କହିବି ରଖିବୁ ନା ରଖିବିନି କାହ୍ନା ମୁଁ ତୋ କଥା ନିଶ୍ଚୟ ରଖିବି କହ କାହ୍ନା କହ ଏ ବୋଉ ତୁ ଜାଣିଛୁ ନା ଲୋ ବୋଉ ମୋର ଆଜି ନା ମୋ ପିଲା ଦିନର କଥା ଭାରି ମନେ ପଡେ କାହାର ଦଳୁଆ ପୋଖରୀରେ ବୁଡି ବୁଡି ଆସିଲେ ମୋ ବୋଉ ତା ପଣତ କାନିରେ ମୋ ଦେହ ପୋଛି ଦଉଥିଲା ଗାଁ ଦଣ୍ଡାରେ ଧୂଳି ଧୂସର ହେଇ ଆସିଲେ ତା ପଣତ କାନିରେ ମୋ ଧୂଳି ପୋଛି ଦଉଥିଲା ରେ ବୋଉ এইটা এমনিতে সেমিতি পড়ত নুহে দেব এইটা পড়া প্রত্যেক পিলাঙ্ক পাই জগন্নাথଙ୍କ নেত তু জানিଛୁ ମୁଁ ନା এই পণত ତଳେ ଥିଲେ ମୋର ଡର ନାହିଁ କି ଭୟ ବି ନାହିଁ ମୋର ଆଜି କଣ ଭାରି ଇଚ୍ଛା ହଉছিল ସେଦିନର ସେ ଅଝଟିଆ କାନାଇ ତୋ କୋଳରେ ଟିକେ ଶୋଇ ଯାଆନ୍ତି କହଲ ବୋଉ କହ ତୁ କଣ ପାରିବୁନି ତ ପାରିବୁନି କାହ୍ନା ଆଜିଠାରୁ ମୁଁ ତ